ଘସିପୁରାରେ କ'ଣ ରହିଛି ଭୋଟରଙ୍କ ମୁଡ଼ ଓ ମତ? ଆବାସ ଯେଉଁ ପକ୍କା ଘର ତାକୁ ଆବାସ ଦିଆହେବ, ତେଣୁ ଦରିଦ୍ର ଲୋକମାନେ ଆବାସ ପାଉନାହାନ୍ତି। ଆଗକୁ ନିର୍ବାଚନ ତ ଆମେ ଯଦି ଆମ ପ୍ରତି ଯଦି ଯେଉଁ ଘୋର ଅନ୍ୟାୟ କରାଯାଇଛି ବାଧ୍ୟ ହେଇକି ଆମେ ବିରୁଦ୍ଧାଚରଣ କାମ କରିବୁ ଆଉ। ଗାଁକୁ ଆସିଲେ ସେବାଟେ ଯାଇକି ଆମେ ଯାଉଛନ୍ତି ଦେଖୁଛନ୍ତି। ଆମେ ତ ବିଧାୟକ ମୁଁ 35 ବର୍ଷ ହେଲା ଦେଖିନି, 35 ବର୍ଷ ମୁଁ ଦେଖିନି। ଇଲେକ୍ସନ ଆମକୁ ଆସୁଛୁ, ଆମେ ଯାହା ଦେଖିକି ଆମେ ଯାହା କରିବୁ ଆଉ ଆମେ ଆଉ କ'ଣ କରିବୁ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।